ଭିଡ଼ିଓରେ ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଯଦି ଆପଣଙ୍କ ପାଖରେ ଏହି ତିନୋଟି ପ୍ରଶ୍ନର ଉତ୍ତର ଅଛି, ତେବେ ଭାବି ନେବ ତୁମକୁ ବହୁତ ଶୀଘ୍ର ସକ୍ସେସ୍ ମିଳିବାର ଅଛି। ଯଦି ତୁମେ ଜଣେ ଛାତ୍ର ଅଟ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛ, ଚାକିରି ଖୋଜୁଛ କିମ୍ବା ତୁମ ନିଜର କୌଣସି କାମ ଆରମ୍ଭ କରିବା ପାଇଁ ଯାଉଛ, ତ ଟିକେ ରହିଯାଅ। ପ୍ରଥମେ ଏହି ତିନୋଟି ପ୍ରଶ୍ନର ଉତ୍ତର ନିଜେ ନିଜକୁ ପଚାର। ଏହି ପ୍ରଶ୍ନ ଏମିତି ପ୍ରଶ୍ନ, ଯେଉଁଟାକି ତୁମ ଛଡ଼ା ଆଉ କେହି ଉତ୍ତର ଦେଇପାରିବେନି। ପ୍ରଶ୍ନ ପଚାରିବା ଆଗରୁ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି। ଏହି କାହାଣୀକୁ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଏ କାହାଣୀ କେଉଁ ଲୋକର। ଥରେ ଜଣେ ପିଲା ତାର ସ୍କୁଲରେ ପାଠ ପଢ଼ା ଶେଷ କଲା ପରେ କଲେଜରେ ଆଡ଼ମିସନ୍ ନେଲା। 4-5 ବର୍ଷ ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ଏହାପରେ ସରକାରୀ ଚାକିରି କରିବା ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ଆରମ୍ଭ କରିଦିଏ, କିନ୍ତୁ ତାର ସରକାରୀ ଚାକିରି ହୁଏନି। ଏ 7-8 ହଜାର ଟଙ୍କା ଦରମାରେ ଗୋଟିଏ ପ୍ରାଇଭେଟ୍ ଚାକିରି କରିବା ଆରମ୍ଭ କରିଦିଏ। ବହୁତ ବର୍ଷ ବିତିଯାଏ ଏବଂ ଦିନେ ସେ ଏ ଦୁନିଆ ଛାଡ଼ି ଚାଲିଯାଏ। ଆପଣ ଜାଣିପାରିଲେ କି ଏ କାହାଣୀଟି କାହାର? ମୁଁ କହୁଛି, ଶୁଣନ୍ତୁ। ଏ କାହାଣୀଟି ଏହି ସବୁ ଲୋକମାନଙ୍କର, ଯାହା ପାଖରେ ଏହି ତିନୋଟି ପ୍ରଶ୍ନର ଉତ୍ତର ନଥାଏ। ଯଦି ତମେ ଚାହୁଁଛ ତମ କାହାଣୀ ଏପରି ନ ହଉ, ତେବେ ଏହି ତିନୋଟି ପ୍ରଶ୍ନର ଉତ୍ତର ନିଜେ ନିଜକୁ ନିହାତି ପଚାରନ୍ତୁ। ପ୍ରଥମ ପ୍ରଶ୍ନ, କିଏ ତମେ? ତମକୁ କିଏ ଜାଣେ? ତମ କାହାଣୀଟିକୁ ସୁନ୍ଦର କରିବା ପାଇଁ ତମକୁ ଏ ଦୁନିଆକୁ ଜଣାଇବା ପାଇଁ ପଡ଼ିବ ଯେ ତମେ କିଏ। ତା ପାଇଁ ତମକୁ କିଛି ଏପରି କରିବା ପାଇଁ ପଡ଼ିବ, ଯାହାକୁ କି ପ୍ରତି ଲକ୍ଷରେ ଜଣେ କରନ୍ତି। ମନେ ରଖିବ, ପ୍ରତି ମୁକୁଟ ପାଇଁ ଗୋଟିଏ ମୁଣ୍ଡ ଥାଏ, କିନ୍ତୁ ପ୍ରତି ମୁଣ୍ଡ ପାଇଁ ମୁକୁଟ ନଥାଏ। ଏହି ମୁକୁଟ ପାଇଁ ପ୍ରଥମେ ତମକୁ ରାଜା ଭଳିଆ ତିଆରି ହେବା ପାଇଁ ପଡ଼ିବ। ଏ ଦୁନିଆ ରାଜାକୁ ଜାଣନ୍ତି, ପ୍ରଜାକୁ ନୁହେଁ। ଆଉ ରାଜା ଭଳିଆ ଜୀବନଯାପନ କରିବା ପାଇଁ, ନିଜର ଗୋଟିଏ ପରିଚୟ ତିଆରି କରିବା ପାଇଁ, ନିଜର ଗୋଟିଏ କାହାଣୀ ତିଆରି କରିବା ପାଇଁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ନିଜେ ନିଜକୁ ପଚାରିବା ପାଇଁ ପଡ଼ିବ। ତମେ କ'ଣ କରିବା ପାଇଁ ଚାହୁଁଛ? ତମର ସବୁଠାରୁ ବଡ଼ ସମସ୍ୟା କ'ଣ ଜାଣନ୍ତି କି? ତମେ ଏହା ଜାଣିନଥାଅ ଯେ ତମେ କ'ଣ କରିବା ପାଇଁ ଚାହୁଁଛ। ପଡ଼ୋଶୀ ଘରର କେହି ଜଣେ ରେଲୱେ ଚାକିରି ପାଇଯାଏ ତ ତମେ ମଧ୍ୟ ରେଲୱେ ଫର୍ମ ପକାଇବା ପାଇଁ ଆରମ୍ଭ କରିଦିଅ। ଯଦି ଗାଁର କିଏ ଟିଚର ହୋଇଯାଏ, ଗାଁର ଅଧା ପିଲାମାନଙ୍କ ମୁଣ୍ଡରେ ଭୂତ ପଶିଯାଏ ଟିଚର ହେବାର। ଯିଏ ସାଙ୍ଗସାଥି ଯେଉଁ ବାଟରେ ସକ୍ସେସ୍ ହେବାର ଦେଖ ନା, ତମେ ବି ସେ ବାଟରେ ଯିବା ପାଇଁ ଭାବିନିଅ। କ'ଣ ପାଇଁ ନା ତମକୁ ତୃତୀୟ ପ୍ରଶ୍ନର ଉତ୍ତର ଜଣା ନଥାଏ, ଯେଉଁଟାକି ତମେ ନିଜେ ନିଜକୁ ପଚାରିବା ପାଇଁ ପଡ଼ିବ। ଏହି ପ୍ରଶ୍ନ ହେଉଛି, କ'ଣ ପାଇଁ? ଯେଉଁଟା ବି ତମେ କରିବା ପାଇଁ ଚାହୁଁଛ, କ'ଣ ପାଇଁ? ଏହି ପ୍ରଶ୍ନ ନିଜ ନିଜକୁ ପଚାର। ଡାକ୍ତର ହେବା ପାଇଁ ଚାହୁଁଛ ତ କ'ଣ ପାଇଁ? ଏଇଥିପାଇଁ ନୁହେଁ ତ କି ପଡ଼ୋଶୀ ଘରର କିଏ ଜଣେ ଡାକ୍ତର ହେଇଗଲା ସେଇଥିପାଇଁ? ଯେତେବେଳେ ଏମ୍ ଏସ୍ ଧୋନି କ୍ରିକେଟ ଖେଳିବା ଆରମ୍ଭ କଲେ, ଏହା ପୂର୍ବରୁ କୁମାର ସାନୁଙ୍କର ସ୍ୱର ସାରା ଭାରତରେ ଶୁଣାଯାଉଥିଲା। ଯଦି ସେହି ସମୟରେ ଏମ୍ ଏସ୍ ଧୋନି ଏହା ଭାବିଥାନ୍ତେ, ଯଦି ମୁଁ ବି ଗୋଟିଏ ସିଙ୍ଗର ହୋଇଯାଆନ୍ତି, ତେବେ ଆଜି ସେ କୋଉଠି ଥାନ୍ତେ? ଥରେ ନିଜେ ନିଜକୁ ପଚାର। ଜରୁରୀ ନୁହେଁ କି ତମେ କ'ଣ କରିବା ପାଇଁ ଚାହୁଁଛ, ଜରୁରୀ ଏହା ଯେ ତମେ ଯାହା ବି କରିବା ପାଇଁ ଚାହୁଁଛ ନା, କ'ଣ ପାଇଁ? ଏହି ଗୋଟିଏ କାରଣକୁ ଖୋଜ। ତିନୋଟି ପ୍ରଶ୍ନ ପ୍ରତିଦିନ ନିଜେ ନିଜକୁ ପଚାର। ତମେ କିଏ, ତମେ କ'ଣ କରିବା ପାଇଁ ଚାହୁଁଛ ଆଉ କ'ଣ ପାଇଁ କରିବା ପାଇଁ ଚାହୁଁଛ। ଆଉ ପୁରା ଜୀବନ ଲଗେଇ ଦିଅ ସେହି କାମ କରିବା ପାଇଁ। ବିଶ୍ୱାସ କର, ତମ ଜୀବନର ସଫଳତାର ସିଢ଼ି ତିଆରି ହୋଇ ଚାଲିବ ଆଗକୁ ଆଗକୁ। ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଲା, ଗୋଟେ ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ହିନ୍ଦ।